କରୋନା ମହାମାରୀର ଦ୍ୱିତୀୟ ଲହରକୁ ନେଇ ରାଜ୍ୟ ସରକାର ବିଭିନ୍ନ ନିୟମ ଜାରି କରୁଛନ୍ତି। କେବଳ ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟରେ ଥିବା ସମଗ୍ର ପର୍ଯ୍ୟଟନ ସ୍ଥଳୀକୁ ବନ୍ଦ କରିଛନ୍ତି। କେବଳ ସଂକ୍ରମଣ ରୋକିବାକୁ ମାତ୍ର ଏହାକୁ ତିଳେ ମାତ୍ର ଖାତିର କରୁନାହାନ୍ତି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ପ୍ରମୋଦ ଉଦ୍ୟାନ କର୍ତ୍ତୃପକ୍ଷ। ଭୋଜିଭାତର ଆସର ଦେଖିବାକୁ ମିଳିଛି ଉଦ୍ୟାନ ମଧ୍ୟରେ। କର୍ତ୍ତୃପକ୍ଷ କହୁଛନ୍ତି ବ୍ୟକ୍ତି ପିଛା 10 ଟଙ୍କାରେ ଉଦ୍ୟାନକୁ ପର୍ଯ୍ୟଟକଙ୍କୁ ଛଡ଼ାଯାଉଛି, କିନ୍ତୁ ପ୍ରଶ୍ନ ଉଠେ କାହା ନିର୍ଦ୍ଦେଶରେ କର୍ତ୍ତୃପକ୍ଷ ପର୍ଯ୍ୟଟକଙ୍କୁ ଭୋଜି ପାଇଁ ଅନୁମତି ଦେଉଛନ୍ତି। ସରକାରୀ ନିୟମକୁ ବେଖାତିର କରି ପ୍ରମୋଦ ଉଦ୍ୟାନ କର୍ତ୍ତୃପକ୍ଷ କିପରି ଏହିଭଳି ପଦକ୍ଷେପ ନେଉଛନ୍ତି ତାହା ସାଧାରଣରେ ଚର୍ଚ୍ଚା ପାଲଟିଛି। ଆମର ଭୋଜି ଭୋଜି ତ ଏବେ ତ ବନ୍ଦ ଅଛି, ଭୋଜି ତ ହଉନି, ଏଇଟା ଆମରି ଲେବର ମାନଙ୍କ ଭିତରେ ଡିଷ୍ଟାନ୍ସ ମେଣ୍ଟେନ କରୁଛନ୍ତି। ହଁ, ଆମରି ପିଲାମାନେ ତାଙ୍କର ଗୋଟେ ଖୁସି କିପରି ଆପଣ ଆକ୍ସେପ୍ଟ କଲେ ଗଭର୍ଣ୍ଣମେଣ୍ଟ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରିକି? ନାଇଁ, ସମସ୍ତେ ତ ଆମର ଡିଷ୍ଟାନ୍ସ ମେଣ୍ଟେନ କରି ଖାଉଛନ୍ତି, କେହି ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି। ଆମେ ଭିଜୁଆଲ ନେଇକି କେହି ଖାଉଛନ୍ତି, ରବିବାରଟା ଥିଲା ଭୋଜି କରି ଖାଉଛନ୍ତି। ଅଭିଯୋଗ ବି ଅଛି ଆମ ପାଖରେ, ଗଛପତ୍ର ଯିଏ ନେବାକୁ ଆସୁଛନ୍ତି ତାଙ୍କୁ ଛଡ଼ା ହେଉଛି, ଗଛପତ୍ର ନେଉଛନ୍ତି। କେତେ ଟଙ୍କା ନେଉଛନ୍ତି? କେତେ ପର୍ ହେଡ଼? ତ 10 ଟଙ୍କା। ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମ୍ୟାବ ଟିଭି।